ସମସ୍ତଙ୍କ ପାଖରେ ଋଣୀ, ସମସ୍ତଙ୍କର ଭଲ ପାଇବା ଆଗରେ ମୁଁ ନତମସ୍ତକ। ଆଉ ମୋର ପିତା ଏବେ ହସ୍ପିଟାଲାଇଜଡ଼, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଭଲ କରିବା ପାଇଁକି ସମସ୍ତେ ଆମେ ଚେଷ୍ଟା କରୁଛୁ, ଡାକ୍ତରମାନେ ଲାଗିଛନ୍ତି। ଆପଣମାନଙ୍କର ଏମିତି ପ୍ରାର୍ଥନା ଆଶୀର୍ବାଦ ଥାଉ, ସେ ଭଲ ହେଇଯାଆନ୍ତୁ ବାପା। ଆଉ ବାକି ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଲାଗି ରହିଥାଉ। ଆଗାମୀ ଇଂରାଜୀ ନବବର୍ଷ ପାଇଁକି ମୁଁ ଇନ୍ ଆଡ଼ଭାନ୍ସ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଆପଣଙ୍କର ଆଉ ଗୋଟେ ମୁଭି ଆସୁଛି ସତ କୁହୁଡ଼ି ମିଛ, ସେ ବିଷୟରେ କ'ଣ କହିବେ? ସେଇଟା ଗୋଟେ ଲିଗାଲ୍ ଡ୍ରାମା, ଲିଗାଲ୍ ବ୍ୟାଟଲ୍ ଉପରେ ଫିଲ୍ମ, ଆଣ୍ଡ ଗୋଟେ ବହୁତ ବହୁତ ବର୍ଣ୍ଣିଂ ଇସ୍ୟୁ, ସାଇଲେଣ୍ଟ ଏପିଡେମିକ୍ ଯାହାକୁ ଆମେ କହୁଛୁ, ସେଇଟା ହେଉଛି ପ୍ୟାରେଣ୍ଟାଲ୍ ଏଲିଏନେସନ୍। ପ୍ୟାରେଣ୍ଟାଲ୍ ଏଲିଏନେସନ୍ ଉପରେ ସେ ସବଜେକ୍ଟ ଫାର୍ଷ୍ଟ ଟାଇମ୍ ଡେୟାର୍ କରାହେଇଛି। ଆଉ ଏଇ ପର୍ଟିକୁଲାର ଟପିକ୍ ଉପରେ ମୁଁ ଫର୍ଚ୍ୟୁନେଟ୍ ଏନଫ୍ କି ମୁଁ ପାର୍ଲାମେଣ୍ଟରେ ବହୁତ ଥର ଇସ୍ୟୁକୁ ଉଠେଇଛି, ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ, ଏବଂ ଓଡ଼ିଶାବାସୀଙ୍କ ତରଫରୁ, ସାରା ଦେଶର ଛୁଆଙ୍କ ପାଇଁକି, ଏମିତି ନାହିଁ କି କାହାର କେଉଁ ପର୍ଟିକୁଲାର କେସ୍କୁ ନେଇକି, ସାରା ଦେଶର ଛୋଟ ଛୋଟ ପିଲାମାନଙ୍କ ପାଇଁ। କାରଣ ଏଇ ପ୍ୟାରେଣ୍ଟାଲ୍ ଏଲିଏନେସନ୍ର ଶିକାର ହେଇକି ଅଧିକାଂଶ ଲୋକ ଆଜିକା ତାରିଖରେ ଭାରତବର୍ଷରେ 1.5 କୋଟି ଉର୍ଦ୍ଧ୍ୱରେ ଏମାନଙ୍କର ସଂଖ୍ୟା। ଏମାନେ ଇଦର କ୍ରିମିନାଲ୍ ହେଇଯାଉଛନ୍ତି ବଡ଼ ହେଇକି, ବା ମାନେ ଡ୍ରଗ୍ସ ବା ବିଭିନ୍ନ ନିଶା କରୁଛନ୍ତି। ଝିଅମାନେ ବିଚାରା ବାଧ୍ୟ ହେଇକି ସେମାନେ ପ୍ରସ୍ଟିଚ୍ୟୁସନ୍ ଚୁଜ୍ କରୁଛନ୍ତି। ପୁଅମାନେ ବି କୌଣସି ସିଙ୍ଗଲ୍ ସମ୍ପର୍କ ଉପରେ ଡିପେଣ୍ଡ କରିପାରୁନାହାନ୍ତି, ଭରସା କରିପାରୁନାହାନ୍ତି। ଆଉ ଏମାନଙ୍କର ଲାଇଫ୍ ସ୍ପାନ୍ ବି ବହୁତ କମିଯାଉଛି, କାରଣ ଛୋଟବେଳୁ ଗୋଟେ ଏମିତି ଟ୍ରମାଟିକ୍ ଫେଜ୍ରେ ମାନେ ଗତି କରୁଛନ୍ତି କି ତା'ପରେ 20-30 ବର୍ଷ ଭିତରେ ସୁଇସାଇଡ଼୍ ବି କରୁଛନ୍ତି ପ୍ରାୟ। ସୋ ଏ ସଂଖ୍ୟାକୁ କେମିତି ଆମେ ଚେକ୍ କରିପାରିବା, ଏଇ ଆୱେର୍ନେସ୍ଟା ଆଣିବା ପାଇଁ କୁହୁଡ଼ି ସିନେମା ହେଉଛି। ଅଜୟ ପାଢ଼ୀ ଡାଇରେକ୍ଟର ଅଛନ୍ତି, ଆଶା କରୁଛୁ ବହୁତ ଭଲ ହେବ ସିନେମା ବୋଲି। ମୁଁ ଟିକିଏ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଉଛି ବାପାଙ୍କ ପାଇଁକି। ଆଉ ଆପଣମାନଙ୍କୁ ପୁଣି ଅନୁରୋଧ କରିବି, ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁକି ଟିକିଏ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ସମସ୍ତେ କଲେ ଠାକୁର ଶୁଣିବେ।